ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ନାବାଳିକା ଛାତ୍ରୀଙ୍କୁ ଗଣବଳାତ୍କାର ନେଇ ପୀଡ଼ିତାଙ୍କ ମା' କବିସୂର୍ଯ୍ୟନଗର ଥାନାରେ ଏତଲା ଦେଇଥିଲେ। ଏତଲାକୁ ନେଇ ପୋଲିସର ପ୍ରାଥମିକ ତଦନ୍ତ ପରେ ସନ୍ଦେହରେ ଦୁଇଜଣଙ୍କୁ ଅଟକ ରଖି ଜେରା କରୁଥିବା ବେଳେ କେସ୍ ନମ୍ବର 324/19ରେ ଫୋକସ୍ ମାମଲା ଲଗାଇଥିବା ଥାନା ପକ୍ଷରୁ ଜଣାପଡ଼ିଛି। ଏହି ଅଞ୍ଚଳରେ ଏହା ଏକ ସମ୍ବେଦନଶୀଳ ଘଟଣା। ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେବା ପରେ ଥାନାରେ ରୁଜୁ ହୋଇଥିଲା ମାମଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଯୁଗଳ କିଶୋର ନାହାକଙ୍କ ରିପୋର୍ଟ, ଉତ୍କଳ ଖବର।